ଥଣ୍ଡାରେ ଥରୁଛି ଗୁଣପୁର। ଦିନକୁ ଦିନ ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି। ବର୍ଷର ବାର ମାସ ଏଭଳି ବାହାରେ ରାତି କାଟୁଛନ୍ତି ନିରାଶ୍ରୟ ଏବଂ ଯାତ୍ରୀମାନେ। ବସ୍ ଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନ ପାଲଟିଛି ବୁଲା ବେପାରୀ ଯାତ୍ରୀ ଏବଂ ଭିକାରୀଙ୍କ ରାତ୍ରି ଆଶ୍ରୟସ୍ଥଳୀ। ବର୍ଷ ବର୍ଷ ଧରି ଗୁଣପୁର ସହରରେ ନିରାଶ୍ରୟଙ୍କ ଏଭଳି ଅବସ୍ଥା ଲାଗି ରହିଛି। କିଭଳି ଏହି ଗରିବଙ୍କ ସମସ୍ୟା ପ୍ରଶାସନ ଦୃଷ୍ଟିକୁ ଆସୁନାହିଁ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ପ୍ରତି ବ୍ୟବସ୍ଥାରେ ଆମର ଯେଉଁ ଗୁଣପୁର ନୂଆ ବସ୍ ଷ୍ଟାଣ୍ଡ ହେଇଛି ତାର ଆଧୁନିକକରଣ ନୂତନତ୍ୱ ହେବା ଦରକାର ଅଛି। ସେଥିରେ ଯେଉଁ ଆଶ୍ରୟସ୍ଥଳୀ ଅଛି ଏ ଆଶ୍ରୟସ୍ଥଳୀ ଶୀତ ଦିନରେ ଯେଉଁ ଲୋକମାନଙ୍କର ଆବଶ୍ୟକତା ଅଛି ରାତିରେ ରହିବା ତାଙ୍କ ପାଇଁ ନିର୍ମାଣ ହୋଇଛି, କିନ୍ତୁ ବହୁତ ଦିନ ହେଲା ସେଇଟା ପରିତ୍ୟକ୍ତ ଅବସ୍ଥାରେ ଅଛି। ତା'ର ରକ୍ଷଣାବେକ୍ଷଣ ତା'ର ସୁବିଧା ପାନୀୟ ଜଳର ବ୍ୟବସ୍ଥାର ଆବଶ୍ୟକତା ଅଛି ଏବଂ ଲୋକ ସେଥିପ୍ରତି କେମିତି ଧ୍ୟାନ ଦେବେ, ଲୋକମାନେ କେମିତି ଯାଇ ସେଠି ଆଶ୍ରୟ ନେବେ। କାରଣ ଆମେ ଦେଖୁଛୁ ବାରଣ୍ଡାରେ ଏଣେ ତେଣେ ଶୋଉଛନ୍ତି ଲୋକ ରାତିରେ, ଯେଉଁମାନଙ୍କ ଆବଶ୍ୟକତା ଅଛି, ଯେଉଁମାନେ ଦୁଃଖୀ ଦରିଦ୍ର ଲୋକ ସେ ଭିତରେ ସେମାନେ ଆଶ୍ରୟ ନେବା କଥା। ତା'ର ସେଇଥିପାଇଁ ସେଇଟା ନିର୍ମାଣ ହେଇଛି। ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ତା'ପରେ ଦୃଷ୍ଟି ଦେଇ ତୁରନ୍ତ ସେଇଟା କାର୍ଯ୍ୟକାରୀ କରନ୍ତୁ ଏବଂ ଏ ଶୀତ କାକରରେ ଯେଉଁମାନେ ଆଶ୍ରୟ ନେବାକୁ ଚାହୁଁଛନ୍ତି ସେମାନେ ସୁଫଳ ପାଇବେ। ଗୁଣପୁରର ନୂତନ ବସ୍ ଷ୍ଟାଣ୍ଡ ନିକଟରେ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ତିଆରି ହୋଇଥିବା ଏହି ବିଶ୍ରାମସ୍ଥଳୀ ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି, ଯେଉଁଥିପାଇଁ ଲୋକଙ୍କୁ ନାହିଁ ନଥିବା କଷ୍ଟ ଭୋଗିବାକୁ ପଡ଼ୁଛି। ନୂତନ ବସ୍ ଷ୍ଟାଣ୍ଡଠାରୁ 50 ମିଟର ଦୂରରେ ରହିଛି ଏହି ରେଳ ଷ୍ଟେସନ। ହେଲେ ବିଡ଼ମ୍ବନାର ବିଷୟ, ଷ୍ଟେସନ ଉନ୍ନତିକରଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ଥଣ୍ଡାରେ ଯାତ୍ରୀମାନେ ଖୋଲାମେଲାରେ ରହିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କ ପକ୍ଷରୁ ଲୋକଙ୍କ ପାଇଁ ବିଭିନ୍ନ ସେବା ଯୋଗାଇବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ସେହିପରି ଭାବରେ ଆମ ଗୁଣପୁରର ନୂଆ ବସ୍ ଷ୍ଟାଣ୍ଡଠାରେ ଏ ଯେଉଁ ଭିକାରୀ ଏବଂ ଗରିବ ଲୋକଙ୍କ ପାଇଁ ଆଉ ଯେଉଁମାନଙ୍କର ଅନାଥମାନଙ୍କ ପାଇଁ ଯେଉଁ ଆଶ୍ରୟସ୍ଥଳୀ ତିଆରି ହୋଇଛି ଏଇଟା ଗୋଟେ ଖୁସିର ବିଷୟ, କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ସେ ଇନାଗୁଟ ହେଇନି, ଯଦ୍ୱାରା କି ଲୋକ ହନ୍ତସନ୍ତ ହୋଇ ଏଠି ସେଠି ଶୋଉଛନ୍ତି। ଆଉ ଏହା ମଧ୍ୟ ଗୁଣପୁର ପାଇଁ ବହୁତ ଆବଶ୍ୟକତା ଅଛି। ଏହି ବାସସ୍ଥଳୀଟା ଶୀଘ୍ର ଯଦି ପ୍ରଶାସନ ତରଫରୁ ଯଦି ଇନାଗଟ କରାଯାଏ ତାହେଲେ ଆମର ଅଞ୍ଚଳ ଲୋକ ଉପକୃତ ହେବେ। ତେବେ ଯାତ୍ରୀ ଓ ନିରାଶ୍ରୟଙ୍କୁ କେବେ ମିଳିବ ଆଶ୍ୱସ୍ତି ତାହାକୁ ଅପେକ୍ଷା। ଗୁଣପୁର ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।